ନମସ୍କାର, ଜୟ ଜଗନ୍ନାଥ। ଦିନ ଥିଲା, ଡକ୍ଟରମାନଙ୍କୁ ଭଗବାନର ଆଖ୍ୟା ଦିଆଯାଉଥିଲା। ହେଲେ କିଛି ମେଡ଼ିକାଲ ଆଉ କିଛି ଡକ୍ଟରମାନଙ୍କ ପାଇଁ ଆଜି ଡକ୍ଟରମାନଙ୍କ ଉପରେ ଲୋକଙ୍କର ଭରସା ଉଠିଗଲାଣି। ପୁରୀରେ ଜଣେ ଭଉଣୀ ତାଙ୍କ ପିଲାକୁ ନେଇ ସେ ଏମ୍ସରେ ଟ୍ରିଟମେଣ୍ଟ କରୁଥିଲେ। ସେଠି ରିପୋର୍ଟରେ ବାହାରିଲା ଯେ ବ୍ରେନ୍ରେ ଟ୍ୟୁମର ଆଉ କ୍ୟାନ୍ସର। ସେଥିପାଇଁ ସେ ତିନିଥର ଅପରେସନ୍ ବି କଲେ, କେମୋ ବି ଦେଲେ। ହେଲେ ସେ ପିଲାର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଦେଖାଗଲାନି, ଓଲଟା ଅଧିକା ଖରାପ ହେବାରେ ଲାଗିଲା। ବର୍ତ୍ତମାନ ସେ ପିଲା ନା ଖାଉଛି, ନା କଥା କହିପାରୁଛି, ନା ଖାଲି ଶୋଇକି ରହୁଛି। ତାପରେ ସେ ଭଉଣୀ କ'ଣ କଲେ? ସେ ପିଲାକୁ ନେଇ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ କଲେ। ସେଠି ଯେଉଁ ଆମର ଯେଉଁ ଏମ୍ସରେ ଯେଉଁ ମାଂସପିଣ୍ଡଳଟା ବାହାରିଥିଲା, ସେ ସେଠି ନେଇ ଯେତେବେଳେ ତାକୁ ପରୀକ୍ଷା କଲେ, କିନ୍ତୁ ସେ ରିପୋର୍ଟରେ ବାହାରିଲାନି ଯେ କ୍ୟାନ୍ସର ଆଉ ଟ୍ୟୁମର ବୋଲି କିଛି ବାହାରିଲା ନାହିଁ। ସେଠିକା ଡକ୍ଟର ପୁରା 99% ଗ୍ୟାରେଣ୍ଟି ଦେଲେ ଯେ ଇଏ କ୍ୟାନ୍ସର କି ଟ୍ୟୁମର ନୁହଁ। ତାପରେ ସେ ଭଉଣୀ ଜଣକ ଆସି ଏମ୍ସ କର୍ତ୍ତୃପକ୍ଷଙ୍କୁ ଯେତେବେଳେ ସେ କୋଶ୍ଚିନ୍ କଲେ, ଓଲଟି ସେ ଏମ୍ସ କର୍ତ୍ତୃପକ୍ଷ କ'ଣ କଲେ? ଭଉଣୀଙ୍କ ସହିତ ଯୁକ୍ତିତର୍କ କଲେ, ତାଙ୍କୁ ବିଦା କରିଦେଲେ। ସାମାନ୍ୟ କେତେଟା ପଇସା ପାଇଁ ଡକ୍ଟରମାନେ ତଳକୁ ଖସି ଯାଆନ୍ତି। ମାନେ ଛି, ମାନେ ଗୋଟେ ଛୋଟ ପିଲା ସିଏ, ତାର ଭବିଷ୍ୟତ ଅଛି। ଏମିତି ତା ଜୀବନଟାକୁ ନଷ୍ଟ କରିଦେବା କେତେ ଦୂର ଠିକ୍? ଭଗବାନ କରନ୍ତୁ ସେ ପିଲା ଠିକ୍ ହେଇଯାଉ। ଆଉ ଗୋଟେ କଥା ହେଲା, ସମସ୍ତଙ୍କୁ ମୋର ଅନୁରୋଧ, ଏଇ ହେଉଛି ସେ ଭଉଣୀଙ୍କର ଫୋନ୍ପେ ସ୍କାନରଟା। ଯାହାର ଯେତେ ସକ୍ଷମ ପାରୁଛନ୍ତି, ଟିକେ ସାହାଯ୍ୟ କରନ୍ତୁ। ସେ ଭଉଣୀ ଜଣକ କେମିତି ନିଜ ପିଲାକୁ ସେ ସୁସ୍ଥ କରିପାରୁ, ସେଥିପାଇଁ ଯାହାର ଯେତେ ସକ୍ଷମ ହେଉଛନ୍ତି, ଆପଣ ଡୋନେଟ୍ କରନ୍ତୁ। ଏତିକି ଅନୁରୋଧ।